ନମସ୍କାର। ଆଜି ମୁଁ ଆପଣମାନଙ୍କୁ ସେମିତି କିଛି ରୋଷେଇବାସ କରିକି ଦେଖାଇବିନି, ବରଂ ଆମ ଓଡ଼ିଆ ଖାଇବା ସେ ଭାତ ହେଉ ବା ପଖାଳ ହେଉ ବା ଅନ୍ୟାନ୍ୟ ଯେକୌଣସି ଜିନିଷ ହେଉ, ସେଥିରେ ଯଦି ଚକଟା ବା ଦଳା ହୋଇଗଲା ଆଉ କିଛି ଦରକାର ପଡ଼େନି। ଓଡ଼ିଶାର ଭିନ୍ନ ଭିନ୍ନ ଜାଗାରେ ଏହାକୁ ଚକଟା, ପାଗ ଏମିତି ଅନେକ କିଛି ନାଁରେ କହିଥାନ୍ତି। ବର୍ତ୍ତମାନ ତ କାର୍ତ୍ତିକ ମାସ ଆରମ୍ଭ ହୋଇଗଲାଣି, ଆଉ ଏହି ସମୟରେ ଏ କାନ୍ଧିଆ ବା ଟଭା ସହଜରେ ଆପଣମାନଙ୍କୁ ମିଳିଯିବ। ଏହାକୁ ଓଡ଼ିଶାର ଭିନ୍ନ ଭିନ୍ନ ଅଞ୍ଚଳରେ କେହି କେହି କଣ୍ଟା ଲେମ୍ବୁ, ଖଟା କମଳା, କାନ୍ଧିଆ, ଟଭା ଏମିତି ବିଭିନ୍ନ ନାଁରେ ଲୋକମାନେ କହିଥାନ୍ତି। କିନ୍ତୁ ଯେତେ ପ୍ରକାରର କମଳା ଥାଉ, ଏ କାନ୍ଧିଆ ବା ଟଭାର ବାସ୍ନା କିନ୍ତୁ ସବୁଠାରୁ ବଢ଼ିଆ, ଆଉ ଏହାକୁ ଚକଟି ଦେଲେ ଆଉ କିଛି ଦରକାର ପଡ଼େନି। କେବଳ କଞ୍ଚା ଲଙ୍କା ଏବଂ ଲୁଣ ଦେଇକି ମଧ୍ୟ ଏହାକୁ ଚକଟି ଦିଆଯାଏ। ଏଇ ଦେଖନ୍ତୁ, ମୁଁ ଆଜି ସେଇ କାନ୍ଧିଆ ଚକଟା କରିବା ପାଇଁ ତା'ର ଚୋପା ପ୍ରଥମେ ଛଡ଼ି ଦେଇଛି। ଆପଣମାନେ ଏଇଭଳି ଭାବରେ ଏହାର ଚୋପା ଛଡ଼ି ଖୋସା ବାହାର କରିନେବେ, ନହେଲେ ଏହାକୁ ଦୁଇ ଫାଳ କରି ଏହାର ରସ ମଧ୍ୟ କାଢ଼ିପାରିବେ। ଏଇଟା ପୁରା କଞ୍ଚା ଥିଲେ ବହୁତ ଖଟା ଲାଗେ, କିନ୍ତୁ ଟିକିଏ ପାଚି ଆସୁଥିଲେ ବେଶ ଖଟା ମିଠା ଲାଗେ। ତେଣୁ ଆପଣ କେଉଁଭଳି କାନ୍ଧିଆ ନେଇଛନ୍ତି ତାକୁ ଦେଖିକି ଏଥିରେ ଲୁଣ ଦେଇଦେବେ, ଚାହିଁଲେ ଏଠି ହାଲକା ଚିନି ମଧ୍ୟ ଦେଇପାରିବେ, ତା ସହିତ କିଛି କଞ୍ଚା ଲଙ୍କାକୁ ଦେଇଦେବେ। ବର୍ତ୍ତମାନ ନେଇଥିବା ସବୁ ଜିନିଷକୁ ପୁରା ଭଲ ଭାବରେ ଚକଟି ଦେବା। ଏମିତି କାନ୍ଧିଆ ଚକଟା ତ ଖାଇବାକୁ ବେଶ ବଢ଼ିଆ ଲାଗେ। ୟା ଛଡ଼ା ଆପଣମାନେ ଯଦି ଚାହିଁବେ ଏଥିରେ କିଛି କଞ୍ଚା ସୋରିଷ ତେଲ, କିଛି ରସୁଣ ଏବଂ ଧନିଆ ପତ୍ରକୁ ମଧ୍ୟ ମିଶାଇକି ଚକଟି ଦେଇପାରିବେ। ଏଇ ଦେଖନ୍ତୁ, ବର୍ତ୍ତମାନ ଆମର କାନ୍ଧିଆ ଚକଟା ତିଆରି ହୋଇଗଲା। ଅବଶ୍ୟ ଆମ ଓଡ଼ିଆ ଲୋକଙ୍କୁ ଏଇଟା ଶିଖାଇବା ବା ଦେଖାଇବା କିଛି ଦରକାର ନାହିଁ, କିନ୍ତୁ ଓଡ଼ିଶାର ବାହାରେ ରହୁଥିବା ଲୋକମାନେ ଆମ ଓଡ଼ିଆ ଖାଇବା କେତେ ଅଳ୍ପ ସମୟରେ ଏବଂ କେତେ ସୁଆଦିଆ ହୋଇପାରେ ସେମାନେ ଜାଣିବା ନିହାତି ଦରକାର। ଆଉ ଆମ ଓଡ଼ିଶାରେ ଏ କାର୍ତ୍ତିକ ମାସରେ ଯିଏ ବ୍ରତ କରିଥାଉ ବା ନ କରିଥାଉ, ଖାଲିରେ ହେଉ ବା ଅରୁଆ ଅନ୍ନ ହବିଷ ଡାଲମା ସହିତ ହେଉ, ଏଇ କାନ୍ଧିଆ ଚକଟାର ମଜା କିନ୍ତୁ ସବୁଠାରୁ ଅଲଗା।